ମାଣବସାରେ ସୁଜି ପିଠା କ'ଣ ହେଇଛି ସୁଜି ମଣ୍ଡା ନା ସୁଜି ମଣ୍ଡା ସୁଜି କାକେରା ସୁଜି ମଣ୍ଡା ଆଉ ଏବେ ହବ ବରା ବରା କରାହବ। ଆଉ କ'ଣ କରିବା କହୁନ କ'ଣ କରିବା ଗୋଟେ ଭଜା ଭଜି ଆଉ ଏବେ ସରିଯାଉ କରିବା। ତରକାରୀ ଖାଇବାକୁ ଭଲ ପାଉନାହାନ୍ତି। ଧନ ଏଟା ପାମ୍ପଡ଼ ହେଇଛି ଖାଇବ ଟି ପାମ୍ପଡ଼ କଡ଼କଡ଼ ଲାଗିବ। ବୁଟ ଆଳୁ ତରକାରୀ ହେଇଛି ଆଜି ଆମର ରେସିପିଟା ଦେବା ପାଇଁ ମୋତେ ଟାଇମ୍ ହେଲାନି ଆଜି ପୂଜା ପାଇଁ ବହୁତ କାମ ରହିଗଲା। ଏଇଟା ରେସିପି ଆଉ କେବେ ଦେଇଦେବି। ସୁଜି କାକେରା ବରା ସୁଜି ପିଠା ଛେନା ମଣ୍ଡା ନା ଭଲ ଲାଗୁନି ଟେଷ୍ଟ ମୁଗ ମଣ୍ଡା ଚକୁଳି ଆଳୁ ଭଜା ଆଉ ବୁଟ ଆଳୁ ତରକାରୀ ଗୁଡ଼ ଆମର ଆଜି ମାଣବସାରେ ଖାଇବା। ଶୀତ ଲାଗୁଛି ନା ପ୍ରବଳ ଶୀତ ହେଉଛି। ସନ୍ଧ୍ୟା ମଣ୍ଡା ଖାଇବ ଗୋଟେ ଖାଇଛି ମଣ୍ଡା ଫାଳେ ଖାଇଦେ ଭଲ ଲାଗୁଛି ଛେନା ମଣ୍ଡାଟା ଟେଷ୍ଟ ଲାଗୁଛି। ଜାନି ଏଇ ପିଠାଟା ଖାଇଦେଲି ଫୁଲିଛି। ଆଜ୍ଞା ଏଇ ପିଠାଟା ଖାଇବା ଜାଡ଼ି କରିଛନ୍ତି ତରକାରୀ କାହାର ଓ ଆମ ତରକାରୀ ବାଜି ଯାକ ହେଇଛି। आलू भजा टेस्ट ये चॉकलेट खाना नहीं करा दोसा तो या खा
ଗାଁକୁ ଆସିଲେ ମଜା ଏଇଆ ମିଶିକି ଖାଇବା ନା। ଗାଁ ଖାଇବା ତ ମାନେ ଯେତିକି କ୍ୱାଣ୍ଟିଟିର ଖାଉଥିବ ଅଧିକ ଖାଇ ହେଇଯିବ। ଏତେ ଖାଇଲ ଗୁଡ଼ ମଡ଼େଇ ଖାରେ ନାନୀ। ଏଟା କାଲିର ଭରା ତରକାରୀଟା ଏମିତି ଧୁଆ ହେଇଛି, ଯେମିତି ଛଣା ହେଇଥିଲା ସେମିତି ଧୁଆ ହେଇଛି, କେହି ଖାଇନାହାନ୍ତି। ଖାଇନାହାନ୍ତି କେହି? କାହିଁକି? ଏତେ ସରୁନି ଖାଇବ କଣ? ଆଣିବ ଖାଇବା ନାଲୋ ମା, ଆଉ ଆରିସା ଖାଇବା। ନାଲୋ ଉପମା ଆରିସା ମୁଁ କେବେ ଖାଇନି। ଏତିକି ଖାଇକି ଦେହ ଖରାପ ଲାଗିଲାଣି। ସକାଳୁ ଆଜିକାଲି ପିଠା ଉପରେ ପିଠା ଖିଆ ହେଉଛି। ପିଠା କରିଦେଇଛି ଖା ଖା ଖା। ସତରେ ଭଜା କରିଥିବ ବଢ଼ିଆ ଟେଷ୍ଟ ଲାଗୁଛି ଆଳୁ ଭଜାଟା ବା। ତମ ଦିଅର 3ଟା ଜାଗାରେ 5ଟା ଖାଇବେ। ଚକୁଳି ବା ସେ ଖାଇ ହେଇଯିବ ବା। ବିଶ୍ୱାସ କରିବେନି, ମୁଁ ଗଣିନି ତାଙ୍କ ଖାଇବାକୁ। ଚକୁଳି ସେ ଖାଇବେ କେତେବେଳେ? 4ଟା ନା 5ଟା ଖାଇବେ। ଖାଉନ ଚକୁଳି ମିଳି ଅଛି ଏଥର ଅଛି।